ओम शांति। आज 23/2/2020 अव्यक्त महावाक्य पुनरावृत्ति 27/11/85 मुरलीर सारांश पुरुणा संसार एवं पुरुणा संस्कार को भूलिबार उपाय। बाप दादा समस्त निश्चय बुद्धि पिलामानंकर निश्चय आधारित प्रत्यक्ष जीवनर स्वरूप को देखुचंती। निश्चय बुद्धिर विशेषता को समस्ते शुणिल। एही भली विशेषतारे संपन्न निश्चय बुद्धि विजयी रत्न आत्मा माने एही ब्राह्मण जीवनरे बा पुरुषोत्तम संगम जुगी जीवनरे निश्चयर प्रमाण स्वरूप सर्वदा निशारे रहुथिबे। एही आत्मिक निशा ही निश्चयर दर्पण अटे। निश्चय केवल बुद्धि द्वारा स्मृति पर्यंत नुहे, किंतु प्रत्येक पादरे आत्मिक निशा रूपरे कर्म द्वारा प्रत्यक्ष स्वरूपरे निजकु मध्य अनुभव हेउथिब एवं अन्य मानकु मध्य अनुभव हेउथिब। काहेकि ना एहा तुमर ज्ञानी एवं जोगी जीवन अटे। एहा केवल शुणिबा बा शुणाइबा पर्यंत सीमित नुहे, किंतु एथिरे त तुमको जीवन गढ़िबाकु हेब। जीवन भितरे स्मृति अर्थात संकल्प बाणी कर्म संबंध सबु किछि आसी जाउची। निश्चय बुद्धि अर्थात निशा युक्त जीवन। एही भळी आत्मिक निशारे रहुतिबा आत्मार प्रत्येक संकल्प सदा सर्वदा निशारे भरपूर होइथिब। संकल्प बाणी कर्म तीनिटी जाकरे निश्चयर निशार अनुभव हेउथिब। जेपरि निशा सेहिपरि खुशीर झलक मध्य मुखमंडलरे चालीचलनीरे प्रत्यक्ष हेउथिब। तेबे निश्चयर प्रमाण निशा एवं निशार प्रमाण हेला खुशी। एमिति त निशा मध्य केते प्रकार रहिछि, एहार विस्तार मध्य बहुत बड़। निशार प्रमाण हेला खुशी। सारांश रूपरे गोटिए निशा हला अशरीरी हेबार बा आत्मिक स्वरूपर निशा। एहार विस्तार को जानिच, एमिति तो समस्ते आत्मा, किंतु प्रकृत आत्मिक निशा सेतेबेले अनुभव होइथाय जेतेबेले एही कथा स्मृतिरे रखिथाओ जे मु केउ आत्मा। एहार अधिक विस्तार परस्पर भितरे आलोचना करिव बा निजे निजे मनन चिंतन करिव। द्वितीय निशार विशेष रूप हेला संगम जुगर अलौकिक जीवन। एही जीवन रे मध्य मोर जेऊ भळी जीवन तार विस्तार को चिंता कर। तेबे गोटिए हेला आत्मिक स्वरूपर निशा, द्वितीय रे हेला अलौकिक जीवनर निशा, तृतीय हेला फरिस्ता स्वरूपर निशा। तेबे फरिस्ता काहाकु कुहा जाए ताकु मध्य विस्तार रूपरे विचार कर। चतुर्थ हेला भविष्यतर निशा। एही चारि प्रकारर अलौकिक निशा मध्यरु जदि कोनोसी गोटिए भी निशा जीवनरे थिबो तेबे आपे आपे खुशीरे नाचिबाकु लागिबो। जदि निश्चय अछि किंतु खुशी नाही तेबे एहार कारण कण? निशा नाही। निशा सहजरे पुरुणा संसार एवं पुरुणा संस्कार को भुलाई देथाय। पुरुषार्थ जीवन रे एई दुईटी कथा विशेष भावरे विघ्न रूप होइथाय। चाहे पुरुणा संसार हो किंबा पुरुणा संस्कार हो, संसार भितरे विनाशी संबंध एवं विनाशी पदार्थ उभय आसी जाउची। ता सहित पुरुणा संस्कार मध्य अधिक विघ्न रूप होइथाय। संसार भूली होइ जाय किंतु संस्कार भूली हुए नहीं। तेणु संस्कार को परिवर्तन करिवार आधार हेला एही चारिटी निशा मध्यरु कोनोसी गोटिए निशा साकार रूपरे रहिबा दरकार। केवल संकल्प स्वरूपरे नुहे किंतु साकार रूपरे रही पारिले केबे भी विघ्न रूप हेब नाही। केवल संकल्प स्वरूपरे नुहे किंतु साकार रूपरे रही पारिले केबे भी विघ्न रूप हेब नाही।
ବର୍ତ୍ତମାନ ପର୍ଯ୍ୟନ୍ତ ସଂସ୍କାର ପରିବର୍ତ୍ତନ ନ ହେବାର କାରଣ ମଧ୍ୟ ଏହା ହିଁ ଅଟେ। ଏହିସବୁ ନିଶା ଗୁଡ଼ିକୁ ସଂକଳ୍ପ ରୂପରେ ଅର୍ଥାତ୍ ଜ୍ଞାନ ରୂପରେ ବୁଦ୍ଧି ପର୍ଯ୍ୟନ୍ତ ଧାରଣ କରିଛ। ସେଥିପାଇଁ କେବେ କେବେ କାହାର କାହାର ପୁରୁଣା ସ୍ୱଭାବ ସଂସ୍କାର ପ୍ରତ୍ୟକ୍ଷ ହୋଇଯାଉଛି। ଯେତେବେଳେ ପୁରୁଣା ସଂସ୍କାର ବାହାରି ପଡ଼େ ସେତେବେଳେ ଏଭଳି ଭାଷା ମଧ୍ୟ କହିଥାନ୍ତି, ମୁଁ ସବୁ ଜାଣିଛି, ମୋର ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, ମୋତେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ। ଏକଥା ମଧ୍ୟ ଜାଣିଛ, କିନ୍ତୁ କେବଳ ବୁଝିବା ପର୍ଯ୍ୟନ୍ତ ନୁହେଁ, କର୍ମ ଅର୍ଥାତ୍ ଜୀବନରେ ଧାରଣ ହେବା ଦରକାର। ଜୀବନ ଦ୍ୱାରା ପରିବର୍ତ୍ତନ ଅନୁଭବ ହେବା ଦରକାର। ଏହାକୁ ହିଁ କୁହାଯାଏ ସାକାର ରୂପରେ ଆସିବା। ଏବେ ପର୍ଯ୍ୟନ୍ତ ବୁଦ୍ଧିରେ ଜ୍ଞାନକୁ ପଏଣ୍ଟ ରୂପରେ ବିଚାର କରିବା ବା ବର୍ଣ୍ଣନା କରିବାରେ ସୀମିତ ରହିଛି, କିନ୍ତୁ ପ୍ରତ୍ୟେକ କର୍ମରେ ସମ୍ବନ୍ଧ ସମ୍ପର୍କରେ ପରିବର୍ତ୍ତନ ଦେଖାଯାଉ ତେବେ କୁହାଯିବ ସାକାର ରୂପରେ ଅଲୌକିକ ନିଶା। ତେଣୁ ବର୍ତ୍ତମାନ ପ୍ରତ୍ୟେକ ନିଶାକୁ ଜୀବନରେ ଅନୁଭବ କର, ଏଥିରେ ଗୁପ୍ତ ରହିବାର ନାହିଁ। କେହି କେହି ଏମିତି ବି ଚତୁରତା କରିଥାନ୍ତି, କହନ୍ତି ମୁଁ ଗୁପ୍ତରେ ଅଛି, କିନ୍ତୁ କଥାରେ ଅଛି, ସୂର୍ଯ୍ୟକୁ କେହି ଲୁଚାଇ ପାରିବ ନାହିଁ। ଚାହେ ଯେତେ ବି ଘନ ଅନ୍ଧକାର ସୃଷ୍ଟି କରୁଥିବା ବାଦଲ ସାମ୍ନାକୁ ଆସିଯାଉ, କିନ୍ତୁ ସୂର୍ଯ୍ୟ ତାର ପ୍ରକାଶକୁ ବା କିରଣକୁ ବନ୍ଦ କରିପାରିବ ନାହିଁ। ତେବେ ଶେଷରେ ସୂର୍ଯ୍ୟ ହଟିଯାଏ ନା ବାଦଲ ହଟିଯାଏ? ବାଦଲ ତ ଆସିଥାଏ ଏବଂ ହଟି ବି ଯାଏ, କିନ୍ତୁ ସୂର୍ଯ୍ୟ ସଦାସର୍ବଦା ନିଜର ପ୍ରକାଶମୟ ସ୍ୱରୂପରେ ସ୍ଥିତ ରହେ। ସେହିପରି ଆତ୍ମିକ ନିଶାଯୁକ୍ତ ଆତ୍ମା ମଧ୍ୟ ନିଜର ଆତ୍ମିକ ଚମକ ନ ଦେଖାଇ ଲୁଚି ରହିପାରିବ ନାହିଁ। ତାର ଆତ୍ମିକ ନିଶାର ଚମକ ପ୍ରତ୍ୟକ୍ଷ ରୂପରେ ନିଶ୍ଚିତ ଅନୁଭବ ହେବ। ସେହିଭଳି ଆତ୍ମାମାନଙ୍କର ନିଶାର ତରଙ୍ଗ ସ୍ୱତଃ ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ଆତ୍ମିକ ନିଶାରେ ରହୁଥିବା ଆତ୍ମାର ଶ୍ରେଷ୍ଠ ବିଚାରର ତରଙ୍ଗ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ଛାୟା ଭଳି କାର୍ଯ୍ୟ କରିଥାଏ। ତେଣୁ ଏବେ କ'ଣ କରିବ? ସମସ୍ତଙ୍କୁ ସାକାରରେ ଅନୁଭବ କରାଅ। ଜ୍ଞାନ ହିସାବରେ ତ ଜ୍ଞାନବାନ ଆତ୍ମା ହୋଇଯାଇଛ, କିନ୍ତୁ ଜ୍ଞାନକୁ ସାକାର ଜୀବନରେ କାର୍ଯ୍ୟକାରୀ କରିବା ଦ୍ୱାରା ଜ୍ଞାନବାନ ଆତ୍ମା ହେବା ସହିତ ନିଜକୁ ସଫଳତା ମୂରତ ଏବଂ ଆନନ୍ଦ ମୂରତ ଅନୁଭବ କରିପାରିବ। ଆଚ୍ଛା, ସଫଳତା ମୂରତ ଏବଂ ଆନନ୍ଦ ମୂରତ କାହାକୁ କୁହାଯାଏ ତାହା ଆଉ କେବେ ଶୁଣାଇବି, ଆଜି ତ ଆତ୍ମିକ ନିଶାର କଥା ଶୁଣାଉଛି। ତେଣୁ ସମସ୍ତଙ୍କୁ ନିଶାର ଅନୁଭବ ହେବା ଦରକାର। ଏହି ଚାରିଟି ଯାକ ନିଶା ମଧ୍ୟରୁ କୌଣସି ଗୋଟିଏ ପ୍ରକାରର ନିଶାକୁ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କର। ଯେତେ ଯେତେ ଏହି ନିଶାକୁ ଜୀବନରେ ଅନୁଭବ କରିବ ସେହି ଅନୁସାରେ ସର୍ବଦା ସବୁ ପ୍ରକାରର ଚିନ୍ତାରୁ ମୁକ୍ତ ହୋଇ ଚିନ୍ତାମୁକ୍ତ ରାଜା ହୋଇଯିବ। ସମସ୍ତେ ତୁମକୁ ଚିନ୍ତାମୁକ୍ତ ରାଜା ରୂପରେ ଦେଖିବେ। ତେଣୁ ଏବେ ଏହାକୁ ବିସ୍ତାରରେ ବିଚାର କର ଏବଂ ଅଭ୍ୟାସରେ ଆଣ। ଯେଉଁଠାରେ ଖୁସି ରହିବ ସେଠାରେ ମାୟାର କୌଣସି ଷଡ଼ଯନ୍ତ୍ର କାମ କରିବ ନାହିଁ। ଚିନ୍ତାମୁକ୍ତ ରାଜାର ରାଜତ୍ୱର ପରିସର ମଧ୍ୟକୁ ମାୟା ଆସିପାରିବ ନାହିଁ। ମାୟା ଆସୁଛି, ତୁମେ ତାକୁ ତଡ଼ି ଦେଉଛ, ସେ ପୁଣି ଆସୁଛି, ପୁଣି ତୁମକୁ ତଡ଼ିବାକୁ ପଡ଼ୁଛି। କେତେବେଳେ ଦେହ ରୂପରେ ଆସୁଛି, କେତେବେଳେ ଦେହର ସମ୍ବନ୍ଧ ରୂପରେ ଆସୁଛି। ଏହାକୁ ହିଁ କୁହାଯାଉଛି କେତେବେଳେ ମାୟା ହାତୀ ରୂପରେ ଆସୁଛି, କେତେବେଳେ ବିଲେଇ ରୂପରେ ଆସୁଛି, କେତେବେଳେ ପୁଣି ମୂଷା ରୂପରେ ମଧ୍ୟ ଆସୁଛି। ସେଥିପାଇଁ କେତେବେଳେ ମୂଷାକୁ ତଡ଼ିବାକୁ ପଡ଼ୁଛି ତ କେତେବେଳେ ବିଲେଇକୁ ତଡ଼ିବାକୁ ପଡ଼ୁଛି। ଏହିଭଳି ତଡ଼ିବା କାର୍ଯ୍ୟରେ ହିଁ ସମୟ ସରିଯାଉଛି। ସେଥିପାଇଁ ସର୍ବଦା ଆତ୍ମିକ ନିଶାରେ ରୁହ। ପ୍ରଥମେ ନିଜକୁ ପ୍ରତ୍ୟକ୍ଷ କର, ତାପରେ ଯାଇ ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବ, କାରଣ ତୁମମାନଙ୍କର ପ୍ରତ୍ୟକ୍ଷତା ଦ୍ୱାରା ହିଁ ବାବାଙ୍କର ପ୍ରତ୍ୟକ୍ଷତା ହେବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ ସର୍ବ ସମସ୍ୟାର ବିଦାୟ ସମାରୋହ ପାଳନ କରୁଥିବା ସମାଧାନ ସ୍ୱରୂପ ହୁଅ।
ସମାଧାନ ସ୍ୱରୂପ ଆତ୍ମାମାନଙ୍କର ମାଳା ସେତେବେଳେ ତିଆରି ହୋଇପାରିବ ଯେତେବେଳେ ତୁମେମାନେ ନିଜର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହେବ। କାରଣ ସମ୍ପୂର୍ଣ୍ଣ ସ୍ଥିତିରେ ସମସ୍ୟାଗୁଡ଼ିକ ପିଲାଦିନର ଖେଳ ଭଳି ଅନୁଭବ ହୋଇଥାଏ, ଅର୍ଥାତ୍ ସମାପ୍ତ ହୋଇଯାଏ। ଯେପରି ବ୍ରହ୍ମା ବାବାଙ୍କ ନିକଟକୁ ଯଦି କେହି ପିଲା କୌଣସି ସମସ୍ୟା ନେଇ ଆସୁଥିଲା, ତେବେ ସମସ୍ୟା ବିଷୟରେ ଶୁଣାଇବା ପାଇଁ ତାର ସାହସ ମଧ୍ୟ ହେଉନଥିଲା ଏବଂ ସମସ୍ୟାର କଥା ସବୁ ଭୁଲି ଯାଉଥିଲା। ସେହିଭଳି ତୁମେମାନେ ମଧ୍ୟ ବର୍ତ୍ତମାନ ସମାଧାନ ସ୍ୱରୂପ ହୋଇଯାଅ, ଯାହାଦ୍ୱାରା ଅଧାକଳ୍ପ ପାଇଁ ସମସ୍ୟାଗୁଡ଼ିକର ବିଦାୟ ସମାରୋହ ହୋଇଯିବ। ବିଶ୍ୱର ସମସ୍ୟାଗୁଡ଼ିକ ସମାଧାନ ହିଁ ବିଶ୍ୱର ପରିବର୍ତ୍ତନ। ଆଚ୍ଛା, ସ୍ଲୋଗାନ। ଯେଉଁମାନେ ସର୍ବଦା ଜ୍ଞାନକୁ ସ୍ମରଣ କରିଥାନ୍ତି ସେମାନେ ମାୟାର ଆକର୍ଷଣରୁ ମୁକ୍ତ ରହିଥାନ୍ତି। ଓମ୍ ଶାନ୍ତି।